ଗଙ୍ଗା ସ୍ନାନର ଫଳ। ଗୋଟିଏ ଗ୍ରାମରେ ଜଣେ ସରଳ ବ୍ରାହ୍ମଣ ରହୁଥିଲେ। ସେ ଆଦୌ ପାପ କରେନି, କିନ୍ତୁ ଥରେ ଅଜାଣତରେ ତାଙ୍କ ଦ୍ୱାରା ଏକ ପାପ ହୋଇଗଲା। ଲୋକମାନେ ତାକୁ ପଚାରିଲେ, ପାପର ପ୍ରାୟଶ୍ଚିତ୍ତ କିପରି କରିବ? ତହୁଁ ସେ କହିଲା, ଜୀବିତ ରହିଥିବା ପର୍ଯ୍ୟନ୍ତ ଗଙ୍ଗାରେ ସ୍ନାନ କରି ଭଗବାନଙ୍କୁ ଧ୍ୟାନ କଲେ ମୋ ପାପର ନିଶ୍ଚୟ ପ୍ରାୟଶ୍ଚିତ୍ତ ହେବ। ଦିନେ ସେହି ବ୍ରାହ୍ମଣ ଜଣକ ତା ଗଣ୍ଠିଲି ପତ୍ର ବାନ୍ଧି ଜମିବାଡ଼ି ଧନ ସମ୍ପତ୍ତି ପୁଅକୁ ଦେଇ ଗଙ୍ଗା ଯିବାକୁ ବାହାରିଲା। ଯାଉ ଯାଉ ବାଟରେ ଏକ ବଡ଼ ଜଳପ୍ରବାହ ଦେଖି ସେ ଭାବିଲା, ଆରେ ଏଇ ତ ଗଙ୍ଗା। ସେଇଠି ସେ 5 ବର୍ଷ ରହିଲା। ସେ ସେଠି ଭିକ୍ଷା କରି ଖାଉଥାଏ। ପ୍ରତିଦିନ ସେଥିରେ ସେ ସ୍ନାନ କରି ଭଗବାନଙ୍କର ନାମ ନିଏ। ଏମିତି 5 ବର୍ଷ ବିତିଗଲା। ଗଙ୍ଗା ବୋଲି ଭାବି ସେ ସେହି ନଦୀଟିକୁ ବଡ଼ ଆନନ୍ଦରେ ଗଙ୍ଗାକୁ ପ୍ରାର୍ଥନା କରି ସେଠାରେ ହିଁ ରହିଥାଏ। ଦିନେ ଜଣେ ଶିବଭକ୍ତ ସେହି ବାଟ ଦେଇ ଯାଉଥିଲା। ବ୍ରାହ୍ମଣକୁ ଦେଖି ସେ କହିଲା, ପୁତ୍ର, ତୁ ଏଠି କ'ଣ କରୁଛୁ? ତାପରେ ସେ ବ୍ରାହ୍ମଣ କହିଲା, ମହାଶୟ, ମୁଁ ମୋର ଅଜାଣତରେ ପାପଟିଏ କରିଛି। କେବଳ ତାରି ପ୍ରାୟଶ୍ଚିତ୍ତ ପାଇଁ ମୁଁ ଏଠାରେ ନିତ୍ୟ ଗଙ୍ଗା ସ୍ନାନ କରି ଭଗବାନଙ୍କୁ ଧ୍ୟାନ କରେ। ଏହା ଶୁଣି ସେ ଶିବଭକ୍ତ ଜଣକ ଜୋର ସେ ହସି ହସି କହିଲା, ମୂର୍ଖ ନା କ'ଣ? ଏହି ସାଧାରଣ ଜଳପ୍ରବାହକୁ ତୁ ପୁଣି ଗଙ୍ଗା କହୁଛୁ? ଗଙ୍ଗା ସହିତ ଏହାକୁ ତୁଳନା କଲେ ତ ଆକାଶ ପାତଳ ତଫାତ ହେବ। ତୁ ଉଇହୁଙ୍କାକୁ ହିମାଳୟ ବୋଲି ଭାବୁଛୁ? ତୋ ପରି ଲୋକ ଦ୍ୱିତୀୟ ମୁଁ କେବେ ବି ଦେଖି ନାହିଁ। ପ୍ରକୃତ ଗଙ୍ଗା ତ ଏହିଠାରୁ ପ୍ରାୟ 200 କୋଷ ହେବ। ବ୍ରାହ୍ମଣ କହିଲା, ମହାଶୟ, ଆପଣ ମୋର ବହୁତ ବଡ଼ ଉପକାର କଲେ। ଆପଣ ବଡ଼ ପୁଣ୍ୟବାନ। ତାପରେ ସେ ତାର ଗଣ୍ଠିଲି ପତ୍ର ବାନ୍ଧି ଗଙ୍ଗା ଅନ୍ୱେଷଣରେ ଆଗକୁ ବାହାରିଲା। ବହୁତ ଦୂର ଯିବା ପରେ ଛୋଟ ନଦୀଟିଏ ଦେଖି ତାକୁ ଗଙ୍ଗା ବୋଲି ଭାବି ସେ ଅତି ପ୍ରସନ୍ନ ଚିତ୍ତରେ ସେଠି ରହିଲା। ସେଠାରେ ମଧ୍ୟ 5 ବର୍ଷ ବିତିଗଲା। ଦିନେ ଜଣେ କାପାଳିକ ସେହି ବାଟ ଦେଇ ଯାଉଥିଲା। ବ୍ରାହ୍ମଣଟି ସହିତ କଥାବାର୍ତ୍ତା କରି ସେ ସବୁ ବୁଝିଲା ଓ କହିଲା, ଏହି ନଦୀର ତ ସେମିତି କିଛି ହେଲେ ବି ମହତ୍ତ୍ୱ ନାହିଁ, ତୁ ଏହାକୁ ଗଙ୍ଗା ଭାବିଛୁ? 5 ବର୍ଷର ତପସ୍ୟା ବୃଥା। ଛାଡ଼, ଏବେ ମଧ୍ୟ ସମୟ ଅଛି, ତୁ ଗଙ୍ଗାକୁ ସ୍ନାନ କରିବାକୁ ଯା। ଏ କଥା ଶୁଣିବା ମାତ୍ରେ ବ୍ରାହ୍ମଣ ଚମକି ପଡ଼ି କହିଲା, ଏହେ, ଇଏ ବି ଗଙ୍ଗା ନୁହେଁ? କାପାଳିକ କହିଲା, କାହିଁ ଗଙ୍ଗା ଆଉ କାହିଁ ଏହି ସାଧାରଣ ନଦୀ? ବ୍ରାହ୍ମଣ ବହୁ ବିନୟପୂର୍ବକ କହିଲା, ଭଲ ହେଲା ଆପଣ ମୋତେ ପ୍ରକୃତ କଥା କହିଲେ, ନହେଲେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏଇଠି ରହିଥାନ୍ତି। ତାପରେ ବ୍ରାହ୍ମଣ ତାଙ୍କ ଗଣ୍ଠିଲି ପତ୍ର ବାନ୍ଧି ସେଠାରୁ ଗଙ୍ଗା ଉଦ୍ଦେଶ୍ୟରେ ଚାଲିଲେ। ଚାଲି ଚାଲି ଶେଷରେ ସେ ନର୍ମଦା ନଦୀ ପାଖରେ ଯାଇ ପହଞ୍ଚିଲେ। ପୁଣ୍ୟତୟା ନର୍ମଦାରେ ଅନେକ ଲୋକ ସ୍ନାନ କରୁଥିବାର ଦେଖି ସେ ମଧ୍ୟ ସେଠାରେ ସ୍ନାନ କଲେ ଓ ଗଙ୍ଗା ଭାବି ସେଠାରେ ରହିଲେ। କେତେକ ଯାତ୍ରୀ ନଦୀରେ ପୂଜା କରି ନର୍ମଦା ବୋଲି କହି ସେଥିରେ ଫୁଲ ପକାଇ ଚାଲିଯିବା ବେଳେ ବ୍ରାହ୍ମଣ ତାଙ୍କୁ ପଚାରିଲେ, ମହାଶୟ, ଏ ନଦୀର ନାମ କ'ଣ? ଯାତ୍ରୀ କହିଲେ, ଏହା ଅତି ପବିତ୍ର ନର୍ମଦା ନଦୀ। ମହାଶୟ, ଆପଣ ମୋର ବଡ଼ ଉପକାର କଲେ। ଏହା କହି ବ୍ରାହ୍ମଣ ତା ଗଣ୍ଠିଲି ପତ୍ର ବାନ୍ଧି ସେଇଠୁ ଉଠିଲେ। ସେତେବେଳକୁ ସେଠାରେ ସେ 5 ବର୍ଷ ରହିସାରିଥାଏ। ଘରୁ ଆସିବା ପରେ ତାର 15 ବର୍ଷ ବିତିଗଲାଣି, ବୟସ ହୋଇଗଲାଣି, ଶକ୍ତି କ୍ଷୀଣ, ତପସ୍ୟା ଯୋଗୁଁ ଶରୀର ସୂକ୍ଷ୍ମ। ଚାଲି ଚାଲି ବହୁ କଷ୍ଟରେ ସେ ଆଗେଇ ଯାଉଥାଏ। ଅବସ୍ଥା ଏପରି ହେଲା ଯେ ଶେଷରେ ସେ ଆଉ ଚାଲିପାରିଲା ନାହିଁ। ବହୁ ଚେଷ୍ଟା କରି ଘୋଷାରି ହୋଇ ସେ ଚାଲିଥାଏ। ଦୂରରୁ ସେ ଗଙ୍ଗାକୁ ଦେଖିଲା। ଅସଂଖ୍ୟ ଯାତ୍ରୀ ସେଠାରେ ସ୍ନାନ କରୁଥାନ୍ତି। ସେଠାକାର ଯାତ୍ରୀମାନଙ୍କୁ ସେ ପଚାରି ବୁଝିଲା ଯେ ପ୍ରକୃତରେ ତାହା ହିଁ ଗଙ୍ଗା। ଗଙ୍ଗା ନଦୀକୁ ଦେଖି ତାର ଯାତ୍ରୀ ସେଠାରେ ସ୍ନାନ କରୁଥାନ୍ତି। ସେଠାକାର ଯାତ୍ରୀମାନଙ୍କୁ ସେ ପଚାରି ବୁଝିଲା ଯେ ପ୍ରକୃତରେ ତାହା ହିଁ ଗଙ୍ଗା। ଗଙ୍ଗା ନଦୀକୁ ଦେଖି ତାଙ୍କ ହୃଦୟ ଭକ୍ତିରେ ଗଦଗଦ ହୋଇଗଲା। ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସ କ୍ଷୀଣ ଶରୀରରେ ସହ୍ୟ ହେଲା ନାହିଁ। ସେ ସେହି କ୍ଷଣରେ ହିଁ ଗଙ୍ଗା ତଟରେ ପ୍ରାଣତ୍ୟାଗ କଲା। ଯମଦୂତମାନେ ଆସି ତାକୁ ଯମରାଜଙ୍କ ପାଖକୁ ନେଇଗଲେ। ଯମ ଚିତ୍ରଗୁପ୍ତକୁ ପଚାରିଲେ, ଏହାଙ୍କର ପାପ ମୁଖ୍ୟ କ'ଣ? ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖି କହିଲେ, ସେ ଏକମାତ୍ର ପାପ କରିଛି, କିନ୍ତୁ 15 ବର୍ଷ ଧରି ଗଙ୍ଗା ସ୍ନାନ କରିଥିବାରୁ ସେ ବହୁ ପୁଣ୍ୟ ଅର୍ଜନ କରିଛି, ତେଣୁ ତାର ପାପର ପ୍ରାୟଶ୍ଚିତ୍ତ ହୋଇଯାଇଛି। ଯମରାଜ ଆଜ୍ଞା ଦେଲେ, ତେବେ ତାକୁ ସିଧା ସ୍ୱର୍ଗକୁ ପଠାଇ ଦିଅ। ତତ୍କ୍ଷଣାତ୍ ଦୂତମାନେ ତାଙ୍କୁ ସମ୍ମାନର ସହିତ ସ୍ୱର୍ଗ ରାଜ୍ୟକୁ ନେଇଗଲେ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।